ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ପଣସ କଠାର ଆଉ ଗୋଟେ ଆଇଟମ୍ ନେଇକି ଆସିଛି। ଆଉ ଅଲରେଡ଼ି ମୁଁ ବହୁତ ସାରା ପଣସ କଠାର ଆଇଟମ୍ ପୋଷ୍ଟ କରିସାରିଲିଣି। ଯେଉଁମାନେ ଦେଖିନଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି, ଆଉ ଶେୟାର ଆଉ ଲାଇକ୍ସ କରିବା ବି ଜମା ଭୁଲିବେନି। ଆଉ ମୋର ପ୍ଲେ ଲିଷ୍ଟ ବି ବନିଛି, ଯେଉଁଥିରେ କି ବିନା ପିଆଜ ରସୁଣରେ ଆଉ ପିଆଜ ରସୁଣରେ ସବୁ ପ୍ରକାରର ଆଇଟମ୍ ଆଉ ନନଭେଜ୍ ଆଇଟମ୍ ବି ମୁଁ ଅଲରେଡ଼ି ପୋଷ୍ଟ କରିଛି। ତ ଆପଣ ସେଠି ଯାଇ ଦେଖିଲେ ଆପଣଙ୍କୁ କୌଣସି ଜିନିଷ ଅସୁବିଧା ହେବନି। ତ ଚାଲନ୍ତୁ, ଆଜି ମୁଁ ସେମିତି ଗୋଟେ ବିନା ପିଆଜ ରସୁଣର ଆପଣଙ୍କ ପାଇଁ ନେଇକି ଆସିଛି ପଣସ କଠା ଟିକି, ଯେଉଁଥିପାଇଁ ମୁଁ ୟୁଜ୍ କରୁଛି ବଏଲ୍ ପଣସ, ଯେଉଁଟାକି ମୁଁ ଅଲରେଡ଼ି ଏହାକୁ ବଏଲ୍ କରିଛି। ଆଉ ପଣସକୁ କେମିତି ବଏଲ୍ କରନ୍ତି, ତା'ର ପାଣି କେମିତି, କଷାଳିଆ ପାଣି କେମିତି ବାହାର କରାଯାଏ, ମୁଁ ସବୁ ଅଲରେଡ଼ି ପୋଷ୍ଟ କରିଛି ମୋର ଭିଡ଼ିଓରେ, ଆପଣ ସେଠି ଯାଇ ଦେଖିପାରିବେ। ଲୁଣ ସ୍ୱାଦ ଅନୁସାରେ, ଆଉ ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଆଉ ଏଇଟା ହେଉଛି ବେସନ, ଏଇଟା କର୍ଣ୍ଣଫ୍ଲୋର୍, ଆଉ ସୁଜି। ଦେଖନ୍ତୁ ମୁଁ ଏଇଥିରେ ବେସନ ବି ବେଶୀ ୟୁଜ୍ କରିନି, କାରଣ ଆମେ ଅଳ୍ପ ଟିକିଏ ବେସନ ଟିକିଏ ବାଇଣ୍ଡିଂ କରିବା ପାଇଁକି ୟୁଜ୍ କରିବି। ଆଉ ଏଇଟା ହେଉଛି, ଦେଖନ୍ତୁ ମୁଁ ଏଥିରେ ନେଇଛି, ମୁଁ ଏଇଥିରେ ନେଇଛି କିଛିଟା ପୋଦିନା ପତ୍ର, କିଛିଟା ଧନିଆ ପତ୍ର, ଆଉ କ୍ୟାପ୍ସିକମ୍, ଗୋଟେ ଫାଳ କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି, ଆଉ ଏଇଟା ହେଉଛି ଅଦା। ଆପଣ ଚାହିଁଲେ ଲଙ୍କା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଥିରେ ଯେହେତୁ ଲଙ୍କା ପାଉଡ଼ର ପକାଉଛି ଆଉ ଲଙ୍କା ୟୁଜ୍ କରିବିନି। ତ ଚାଲନ୍ତୁ ଆମେ ବନେଇବା ଆମର ପଣସ କଠା ଟିକା। ଦେଖନ୍ତୁ ମୁଁ ପଣସ କଠାକୁ ଗୋଟେ ବଡ଼ ଜାଗାରେ ନେଇକି ତା ଦେହରେ ଧନିଆ ପତ୍ର, କ୍ୟାପ୍ସିକମ୍ ଆଉ ଏଇ ପୋଦିନା ପତ୍ରକୁ ସବୁ ମିଶାଇକି ଚକଡ଼ି ଦେଉଛି। ଏବେ ସେଥିରେ ହାଫ୍ ସ୍ପୁନ୍ ଲୁଣ, ୟା ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ହାଫ୍ ସ୍ପୁନ୍, ହଳଦୀ ହାଫ୍ ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ପକାଇ ତାକୁ ଭଲକିନା ଚକଡ଼ି ଦେବି। ଆଉ ଚକଡ଼ିଲା ବେଳେ ମୁଁ ଆପଣଙ୍କୁ ଦେଖାଇଥିବା ବେସନ ଟିକିଏ ପକାଇକି, ଦେଖନ୍ତୁ ଏଇଟା ଗୋଟେ ବଡ଼ ଚାମଚ ହେବ, ବେସନ ପକାଇକି ତାକୁ ଭଲକିନା ଚକଡ଼ି ଦେବେ। ଦେଖନ୍ତୁ ଏଇଟା ତ ଭଲକିନା ମୁଁ ଚକଡ଼ି ଦେଇଛି, ଆଉ ୟା ଦେହରେ ଯେଉଁ ମଞ୍ଜି ବି ଥିଲା ତାକୁ ଚକଡ଼ିକି ଗୋଟେ ଟିକା କରିକି ଏଠି ରଖିଛି। ଆଉ ହାତରେ ଆପଣ ଏମିତି ଟିକିଏ ତେଲ ଲଗାଇଦେବେ, ଆଉ ଆପଣ ଏମିତି ସେପ୍ କରିବେ, ଧରିବେ ଏମିତି ଗୋଲ ଗୋଲ କରିକି, ତାପରେ ଏଇଟାରେ ଏମିତି ଚାପିଦେବେ। ଦେଖନ୍ତୁ ଚାପିକି ଏମିତି ସଜେଇକି ରଖିଦେବେ। ତାପରେ ଗୋଟେ ଜାଗାରେ ମୁଁ ଦେଖାଇଥିବା କର୍ଣ୍ଣଫ୍ଲୋର୍ ଯେଉଁଟାକି ସେଇଟା ଟିକିଏ ନେବେ, ତା ଦେହରେ ଅଳ୍ପ ଟିକିଏ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ ପାଣି ଦେବେ, ତା ଦେହରେ ପିଞ୍ଚ ଅଫ୍ ପକାଇବେ ଆପଣ, ମାନେ ଗୋଟେ ପିଞ୍ଚ ପକାଇବେ ଆପଣ ଲଙ୍କା ଗୁଣ୍ଡ, ଆଉ ସାମାନ୍ୟ ଲୁଣ, ବେଶୀ ଲୁଣ ପକାଇବେନି, ସିଏ ବି ଅଳ୍ପ ଲୁଣ ପକାଇବେ କାରଣ ଆମର ଅଲରେଡ଼ି ସେଥିରେ ଲୁଣ ପଡ଼ିଛି, ତ ସିଏ ବି ଗୋଟେ ପିଞ୍ଚ ପକାଇବେ। ଦେଖନ୍ତୁ ଏଇଟା ଟିକିଏ କଲର୍ ଆସିଲା ଭଳିଆ ହେଇଗଲା। ତ ଏବେ କ'ଣ କରିବା, ଆମର ଯେଉଁ ଟିକି ଆମେ ବନେଇଛେ ତାକୁ ଏଇଥିରେ ଏମିତି ବୁଡ଼େଇକି, ଏଇ ଯେଉଁ ସୁଜି ଆପଣ ଦେଖାଇଥିଲି ସେ ସୁଜିକୁ ଭଲକିନା ଚଲେଇକି ଆପଣ ନେବେ। ଦେଖନ୍ତୁ ସୁଜି ଉପରେ ଗୋଟେ କୋଟ୍ ଦେବା, ଦେଖନ୍ତୁ ଆପଣ ସେମିତି ଚାହିଁଲେ ଚୁଡ଼ାରେ କରିପାରିବେ କିମ୍ବା ସିମେଇରେ ବି କରିପାରିବେ, ଯେଉଁ ସିମେଇ ଅଛି ଫ୍ରାଏଡ଼୍ ସିମେଇ ମିଳେ ସେଥିରେ ବି କରିପାରିବେ, ନହେଲେ ଚାଉଳ ଗୁଣ୍ଡରେ ବି କରିପାରିବେ, ଏମିତି କରିକି ଆପଣ ମୁଢ଼ି ଗୁଣ୍ଡରେ ବି କରିପାରିବେ, ଏମିତି କରି ଗୋଟେ ଗୋଟେ ଆପଣ ସଜାନ୍ତୁ। ଦେଖନ୍ତୁ ଟିକି ବନେଇବା ପାଇଁ ମୁଁ ତ ଗୋଟେ ତାୱା ଗରମ କରିଦେଇଛି, ତା ଦେହରେ ଏବେ ମୁଁ ତେଲ ଗୋଟେ ଚାମଚ ପକାଉଛି, ଆଉ ତେଲ ଟିକିଏ ଗରମ ହୋଇଗଲା ପରେ ଆମେ ତା ଦେହରେ ଆମ ଟିକି ଗୁଡ଼ିକ ରଖିବା। ଦେଖନ୍ତୁ ତେଲ ତ ଗରମ ହୋଇଗଲାଣି, ଏବେ ଗୋଟେ ଗୋଟେ କରିକି ଆପଣ ବନେଇଥିବା ଟିକି ପିସ୍ ଗୁଡ଼ିକ ୟା ଉପରେ ରଖିବେ।
आउ ऊपरे तेल देबे कारण जेते बेले आमे उल्टीबा सेते बेले ऊपर पोर्शन टा भी तळे आउ लागिबनी तो एबे आमे तळ पटटा देखंतु हेई एसलाणी ब्राउन कलर तो ताको आमे उल्टे दवा आउ सुजीटा देखंतु केते कुरमुरिया लागिवो खाइला बेले डॉट पर्सन एमते उल्टे देबे आउ एटा बहुत शीघ्र बनि जेबो आपण एको शीघ्र सर्व भी करिवे गरम गरम थिबा अवस्था रे तो देखिले प्रस्तुत होगला दीपट साइड टा भी भल किगला तो बहुत कम समय रे प्रस्तुत होगला आपणकर बिना पियाज रसुण पणस कठा टिकी आपत घर बनातु खातु आ गरम गरम खातु आला बेले आपण जो मैंने बिना पियाज रसुण खाऊ सी धनिया पतर चटनी सहित तो देपारे जो मैंने पियाज रसुण खाऊ तो सस् पकईबे आईर पिज भी यूज करें तो यहाँ बहुत कम समय बनीगला आज मैंने शुक्रवार व्रत करते भी या खाईपरिवे तो आपत घर बनातु आमती लगे मत जन भूलु भल लगे शेयर और लाइक्स करने भूल और मो चैनल को सब्सक्राइब करने भूल धन्यवाद।